କିଛି ମାଉସୀ ବି ଅଛନ୍ତି, କିଛି ମାଉସୀ ବି ଅଛନ୍ତି। ଆଜ୍ଞା ଏଇଠି କ'ଣ ସମସ୍ୟା ହେଉଛି? ଆପଣମାନେ ହଇରାଣ ହେଉଛନ୍ତି, ଚାଷ ହେଉନି, କେମିତି ଚଳୁଛି, ଘର କେମିତି ଚଳୁଛି? ଇଏ କରୁନାହାନ୍ତି ଜାଣିଲ, ଆମର ଏଠି କେନାଳ ଆଉନି, କିଛି ଆଗୁନି, ଆଉ ଆମର ଏଠି ଅସୁବିଧା ହେଉଛି ଆଜ୍ଞା, ଅସୁବିଧା ହେଉଛି, ଆମେ ସବୁ କେମିତି ବଞ୍ଚିବୁ ଆଜ୍ଞା? ଆମେ ଫାଟିକି ବିଲବାଡ଼ ବଞ୍ଚିବୁ କିନ୍ତି ଏତେ ସରିଲୁ ସରେଇଲୁ ଆଜ୍ଞା, ଏତେ ସରି ସରେଇଲୁ ଇଏ କଲୁ, କେହି ଆମର ଗୁହାରି ଶୁଣୁନାହାନ୍ତି ଆଜ୍ଞା, ଆମେ କଣ କରିବୁ? କିଛି ନାହିଁ ଆଜ୍ଞା, ଆମେ ଦୁଃଖ ପଡ଼ିବାକୁ ହେଲେ କି ରା ନାହିଁ, ଗତି ନାହିଁ, କାରଣ ନାହିଁ, କଣ ନାହିଁ ଆଜ୍ଞା, କିଛି ନାହିଁ, କିଛି ନାହିଁ ଆଜ୍ଞା, ଆମେ କେମିତି କଣ ରହିବୁ, କେମିତି ବଞ୍ଚିବୁ, କେମିତି ଦିନ ଛାଡ଼ିବୁ? ସବୁବେଳେ ଆମର ଏମିତି ଅସୁବିଧା କହିଲା, ସବୁବେଳେ ଏମିତି ସମସ୍ୟା ହେଉଛି ସବୁବେଳେ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।